ମଣିଷ ହେଉଛି ସଂସାରର ସର୍ବୋତ୍କୃଷ୍ଟ ପ୍ରାଣୀ ଏବଂ ଆମେ ସମସ୍ତେ ମଣିଷ ହେଇ ସଂସାରରେ ଜନ୍ମ ନେଇଛୁ। ଏହାଠାରୁ ସୌଭାଗ୍ୟର ବିଷୟ ଆଉ କିଛି ହେଇନପାରେ। ଆମେ ସମସ୍ତେ ଚିନ୍ତା କରୁ ଯେ ଶେଷ ପର୍ଯ୍ୟନ୍ତ ଆମେ କେମିତି ସୁସ୍ଥ ରହିବା, ନିରୋଗ ରହିବା, ସେଥିପାଇଁ ଆମ ଶରୀରର ଆମେ ଯତ୍ନ ନେଇଥାଉ। କିନ୍ତୁ ମୃତ୍ୟୁ ପରେ ଆମ ଶରୀର କି କାମରେ ଆସିବ ସେ ବିଷୟରେ ଆମେ ଟିକେ ଚିନ୍ତା କମ୍ କରିଥାଉ। କିନ୍ତୁ ମୃତ୍ୟୁ ପରେ ଯେ ଆମ ଶରୀରରେ ଥିବା ଅଙ୍ଗକୁ ଆମେ ଅନ୍ୟକୁ ଦାନ କରି ଆଉ ଥରେ ଜଣକୁ ପୁନର୍ଜୀବନ ଦେଇପାରିବା, ଏ ବିଷୟରେ ଆମେ ଚିନ୍ତା କରିବାର ଆବଶ୍ୟକତା ରହିଛି। ଆଜି ମୁଁ ମୋ ଜନ୍ମଦିନରେ ନିଷ୍ପତ୍ତି ନେଲି, ପ୍ରତିଜ୍ଞା ନେଲି ଏବଂ ଆନୁଷ୍ଠାନିକ ଭାବରେ ମୁଁ ଚୁକ୍ତିବଦ୍ଧ ମଧ୍ୟ ହେଲି ଯେ ମୁଁ ଚାଲିଯିବା ପରେ ମୋ ଶରୀରର ଅଙ୍ଗ ଦାନ କରିବି ଏବଂ ଅନ୍ୟର ମୁହଁରେ ହସ ଫୁଟେଇବି। ସେ ଅନ୍ଧବିଶ୍ୱାସ ହେଉ କିମ୍ବା ସଚେତନତାର ଅଭାବ ହେଉ, ଅଙ୍ଗଦାନ କରିବା ଅଭିଯାନରେ ଭାରତବର୍ଷ ଟିକେ ପଛୁଆ ଅଛି। ଆମେ ସମସ୍ତେ ଭାବିବା ଦରକାର ଯେ ଆମେ ଯଦି ଜୀବନରେ କିଛି ପୁଣ୍ୟ କମେଇବା ପାଇଁ ଚାହୁଁଛୁ ତାହେଲେ ଏହାଠାରୁ ଅଧିକ ଖୁସିର ବିଷୟ ବା ଏହାଠାରୁ କୌଣସି ଭଲ ଉପାୟ ହୋଇନପାରେ। ତେଣୁ ଆପଣ ସମସ୍ତଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଆପଣମାନେ ଏ ଅଭିଯାନରେ ସାମିଲ ହୁଅନ୍ତୁ। ଏ କିଛିଦିନ ତଳେ ମୁଁ ଶୁଣିଥିଲି ଯେ ଦିଲ୍ଲୀରେ ଗୋଟେ ଛୋଟ ଶିଶୁ ଯାହାର ବର୍ଷ 5 ବର୍ଷ, ତାଙ୍କର ବ୍ରେନ୍ ଡ୍ରେଡ୍ ହୋଇଗଲା, କିନ୍ତୁ ତାଙ୍କର ଅଙ୍ଗକୁ ଅନ୍ୟ ରୋଗୀଙ୍କ ଶରୀରରେ ଟ୍ରାନ୍ସପ୍ଲାଣ୍ଟ କରାଗଲା ଏବଂ ସକ୍ସେସଫୁଲ୍ ମଧ୍ୟ ହେଲେ ଡକ୍ଟରମାନେ। ସେଥିପାଇଁ ଆପଣ ସମସ୍ତଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି ଯେ ଅଭିଯାନରେ ସାମିଲ ହୁଅନ୍ତୁ, ଅନ୍ୟ ମୁହଁରେ ହସ ଫୁଟାନ୍ତୁ ଏବଂ ପୁଣ୍ୟ କମାନ୍ତୁ। ଧନ୍ୟବାଦ।